ବର୍ଷା ଦିନେ ରାସ୍ତା ପାଲଟି ଯାଉଛି ମରଣଜନ୍ତା। କାଦୁଅ ପଚପଚ ରାସ୍ତା ସୃଷ୍ଟି କରୁଛି ଚାଷ ଜମିର ଭ୍ରମ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ସୁଧୁରି ପାରୁନାହିଁ ଗାଁ ରାସ୍ତାର ଅବସ୍ଥା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ପିଲାସପୁର ପଞ୍ଚାୟତରୁ ଦାମପାଲିକୁ ସଂଯୋଗ କରୁଛି ଏହି ରାସ୍ତା। 7 କିଲୋମିଟର ଏହି ରାସ୍ତା ଉପରେ ଦାମପାଲି, ବାଇଦସାହି, ଦେହୁରୀ ସାହି, ଖଇରହଣା ଭଳି ପ୍ରାୟ 10 ଖଣ୍ଡ ଗାଁ ଲୋକେ ଯିବା ଆସିବା କରିଥାନ୍ତି। ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ସ୍କୁଲ ପର୍ଯ୍ୟନ୍ତ ସବୁ କାର୍ଯ୍ୟ ପାଇଁ ଏହି ରାସ୍ତା ହିଁ ଭରସା। ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଆସିପାରୁନାହିଁ, ଫଳରେ ଅନେକ ସମୟରେ ରୋଗୀଙ୍କ ମୃତ୍ୟୁ ହେଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ସେପଟେ ସ୍କୁଲ ଯିବାକୁ ଛାତ୍ରଛାତ୍ରୀମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି। ବହୁତ ଶୋଚନୀୟ ଅବସ୍ଥାରେ ପଡ଼ିଛି। ଇଏ ଯେନ୍ କୌଣସି ଗାଡ଼ି ମଟର ଯାଇ ନାଇଁ ପାର୍ବା, ପେସେଣ୍ଟ ଲାଗି ଆମ୍ବୁଲାନ୍ସ ଯାଇ ନାଇଁ ପାର୍ବାର୍କେ, ଆଉ ତାର୍ପରେ ଛାତ୍ରଛାତ୍ରୀମାନେ ଯେନ୍ ପଢ଼ି ଆଉଛନ୍ ସେମାନେ ପଢ଼ି ହାବୁଡ଼ିକି ସେମାନେ ଇଞ୍ଜୋର୍ଡ ହେଉଛନ୍। ଟୁ ହ୍ୱିଲର୍ ବାଲା, ବାଇକ୍ ବାଲା, ସାଇକେଲ ବାଲା ସେମାନେ ସବୁ ପଡ଼ି ଯାଉଛନ୍। ମୋର ଜମି ନିଜେ ବି ଅଛେ ସେ ଖଇରନା ଟିଲା ଟିଙ୍ଗାକେ, ମୁଁ ଯାଇ ନାଇଁ ପାର୍ବାର୍କେ। ଇ ପ୍ରକାର ଆମେ ଇ ରାସ୍ତା ଲାଗି ଦୀର୍ଘ 20-30 ବର୍ଷ ହେଲାନ ନିର୍ଯାତିତ ହେଉଛୁଁ। ସ୍କୁଲରେ ଆସି ନାଇଁ ହେବାର ରାସ୍ତା କାଦ ହୋଇଛେ, ଆର୍ ଯାଏ ଆସି ନାଇଁ ହେବାର ଆଇଲା ବେଲେ ପଡ଼ି ହାବୁଡ଼ି ପଡ଼ୁଛୁଁ, ବହିପତର ବି ଭିଜି ଯାଉଛେ। ହେଥିର୍ଲାଗି ଆମେ ବର୍ଷା ହେଲେ ଅସୁବିଧାରେ ଯିବା ଆଇବା କରସୁଁ। ଏ ରାସ୍ତା ବହୁତ ଅସୁବିଧା ହେଉଛେ, ଏଇଟା ଦାମପାଲି ତ 4-5ଟା ଗାଁ ହେଉଛେ, କାଦ ତ ବହୁତ କାଦ ହେଉଛେ, ଯାଏ ଆସି ହେବ ନାହିଁ। ରାସ୍ତା ଅତ୍ୟନ୍ତ କାଦୁଅ ସହ ଖାଲଖମାରେ ଭର୍ତ୍ତି, ଗାଡ଼ି ମଟର ତ ଦୂରର କଥା, ଖାଲି ପାଦରେ ଚାଲିଯିବା ମଧ୍ୟ କଷ୍ଟକର। ଏହି ରାସ୍ତା ସମସ୍ୟା ପାଇଁ ପୂର୍ବ ବିଜେଡ଼ି ସରକାରକୁ ଦାୟୀ କରିଛନ୍ତି ଅଞ୍ଚଳବାସୀ। ବିଳାସପୁରବାସୀ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ସୁଦ୍ଧା ସେମାନଙ୍କୁ ଅଣଦେଖା କରାଯାଇଥିବା ସେ କହିଛନ୍ତି। ତେବେ ଏ ସମ୍ପର୍କରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ପଚାରିବାରୁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଆମେ ରାସ୍ତାରେ ଆଇଲା ବେଳେ ପୁରା ଆଣ୍ଠୁ ଆଣ୍ଠୁ ଗାଦ ହୋଇଛେ, ଆର୍ ଆମେ ସାଇକେଲ ବି ଆଣି ନା ପାର୍ବାର, ସାଇକେଲ ଆଣିଲେ ପୁରା ସେ ସାଇକେଲ ଡୁବି ଗଲେ ପୁରା ଜାମ୍ ହେଇଯାଉଛେ, ଆର୍ ମାଟି ଲାଗିକିରି ସବୁ ବୋଲେ ମାଟି ଲାଗିକିରି ଆମେ ପଡ଼ି ଯାଉଛୁ ରାସ୍ତାରେ, ବହିପଥର ଭିଜି ଯାଉଛୁ, ସାର୍ଟ ପ୍ୟାଣ୍ଟ ମଇଳା ହେଇଯାଉଛେ, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଇଆଡ଼େ ନଲକୁରେ ଯେ ପାଣି ନ ବାହାରବାର୍କେ ସରକାର ଯଦି ଦୃଷ୍ଟି ଦେତା ବୋଇଲେ ଆମେ ଭଲ ହିସାବରେ ଯିବା ଆଇବା କରିଦେଉ। ଆମର ପ୍ରଶାସନକୁ ଜଣାଇଲେ ମୁଁ ଭିଡ଼ିଓ ଜରିଆରେ ଇନକ୍ୱାରି କରିକି ତାର ତୁରନ୍ତ କେମିତି ପଦକ୍ଷେପ ନେବେ ତାଙ୍କୁ ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି। ତେବେ ପ୍ରଶାସନର କେବେ ଏ ରାସ୍ତା ଉପରେ ଶୁଭ ଦୃଷ୍ଟି ପଡ଼ୁଛି ତାହା ଦେଖିବାକୁ ବାକି ରହିଲା। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।